ରାଉରକେଲାର ଛେଣ୍ଡ ସ୍ଥିତ ଧାମରା ସଂଘ ପରିସରରେ ଭୂପେନ ମହାପାତ୍ର ଓ ସୁଶାନ୍ତ କୁମାର ନାୟକଙ୍କ ଆୟୋଜନରେ ଜିଲ୍ଲା ଲେଖକ ସାମୁଖ୍ୟ ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ବିଜୟ ଉପାଧ୍ୟାୟ କହିଲେ, ସାହିତ୍ୟ ମଣିଷର ଚେତନା ଅଭିବୃଦ୍ଧିକୁ ଧାର୍ଯ୍ୟ କରିଥାଏ। ସାହିତ୍ୟ ସମାଜ ଗଠନରେ ଏକ ମଧୁରତାର ପରିବେଶ ସୃଷ୍ଟି କରିବା ସହ ମାନବିକତାର ପଥ ପ୍ରଦର୍ଶକ ସାଜିଥାଏ। ସାହିତ୍ୟ ସମାଜର ଦର୍ପଣ ଭଳି ପ୍ରଫେସର ନାରାୟଣ ସେନାପତି, ଶିକ୍ଷାବିତ୍ତି ଡକ୍ଟର ମନେନ୍ଦ୍ର ମହାଳିକ ଯୋଗଦେଇ କହିଲେ, ପ୍ରତି ଯୁଗରେ ଏବଂ ପ୍ରତ୍ୟେକ ରାଷ୍ଟ୍ରର ଉନ୍ନତି ସମାଜ ପାଇଁ ସାହିତ୍ୟର ବିକାଶ ଘଟିଛି। ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 5 ଜଣ ଯଥା କନକଲତା ଦାସ, ମଞ୍ଜୁ ଶର୍ମା ମହାପାତ୍ର, ଜ୍ୟୋତ୍ସ୍ନା ସାହୁ, ଡା ସୁଧା ପ୍ରଧାନ ଏବଂ ଅଧ୍ୟାପିକା ମହେଶ୍ୱତା ସାହୁଙ୍କୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମ୍ମାନିତ କରାଯାଇଥିଲା ଏବଂ ସାହିତ୍ୟ କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିବା କବି ତ୍ରିନାଥ ସିଂ, ଶାନ୍ତନୁ ମହାପାତ୍ର, ସରୋଜିନୀ ମିଶ୍ର, ସୁପ୍ତିକର, ଗଗନ ବିହାରୀ ଧଳ, ଅର୍ଚ୍ଚନା ପାତ୍ର, ଜଳଧର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପଦେଷ୍ଟା ଅଭୟ କୁମାର ଦାସ, ସାଧାରଣ ସମ୍ପାଦିକା ରଶ୍ମିବାଳା ରାଉତରାୟ, ଉପସଭାପତି ଚିତ୍ତରଞ୍ଜନ ବ୍ରହ୍ମା, ଡକ୍ଟର ଗୀତାଞ୍ଜଳି ପାତ୍ରୀ, କବି ସୁଶାନ୍ତ କୁମାର ନାୟକ, ଗୀତାରାଣୀ ବେହେରା, ବସନ୍ତ ବିଶ୍ୱକର୍ମା ପ୍ରମୁଖ ଯୋଗ ଦେଇଥିଲେ। ସହରର ବହୁ ବରିଷ୍ଠ ଓ ବିଶିଷ୍ଟ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ତ୍ରୈମାସିକ ପତ୍ରିକା ନାଗରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।